ଏ ଦେଖନ୍ତୁ, ଇଏ ହେଉଛି କଞ୍ଚନପୁର ଆଉ ଛତ୍ରା ବଜାର ରୋଡ଼, କେନାଲ ରୋଡ଼। କେଡ଼େ ସୁନ୍ଦର ଭାବେ କାମ କରିକି ଯାଇଛନ୍ତି ଦୁଇଟା ମହାନ ବ୍ୟକ୍ତି। ଦେଖନ୍ତୁ, ଇଏ ତ ପ୍ରାୟ ଏଠି ତ ପଡ଼ିନାହିଁ ତ। ଇଏ ନାଲି ଗୁଡ଼ି ନାଁରେ ଇଏ ନାଲି ଗୁଡ଼ି ବୋଲି ତ କାହିଁ ଦେଖା ହେଉନି ତ। ଇଏ ହଳଦିଆ ଗୁଡ଼ି, ମାଟି ଫାଟି ମିଶେଇକି ଆଣିକି ପକେଇ କାମ କରିକି ଯାଇଛନ୍ତି। ମୁଡ଼ି ଯେଉଁଭଳିଆ ଛିଞ୍ଚନ୍ତି, ରାସ୍ତାରେ ପଡ଼ିଯାଏ ଫାଟିକି, ସେଇଭଳିଆ ମୁଡ଼ି ଛିଞ୍ଚିଲା ଭଳିଆ ରାସ୍ତାକୁ କରିକି ଯାଇଛନ୍ତି। ଆଉ ଲୋକଙ୍କ ଆଗରେ ବହୁତ ଭଲ ଭଲ ଭାଷଣ ଦେବେ ଏମାନେ। ସତେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଗୋଟେ ପୁଅ ଇଏ କି ନାତି ଫାତି ହେବେ। ଲୋକଙ୍କୁ କହିବେ ୟାଙ୍କୁ, ୟାଙ୍କ ମୁଖା ଜଲ୍ଦି ଖୋଲ ଯେତେ ଶୀଘ୍ର ପାରୁଛନ୍ତି। ଦେଖୁନାହାନ୍ତି, ଗୋଟେ କାମ ନା ଇଏ? ଇଏ କାମ ଦେଖନ୍ତୁନି, ବହୁତ ଜାଗାରେ ଖାଲ ଫାଲ କିଛି ମିଛୁଟାରେ ଖାଲି ପକେଇକି। ଏଥିପାଇଁ ସରକାର ଦାୟୀ ହେବା ସହିତ ସହିତ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି, ସେମାନେ ବି ଦାୟୀ। ସେମାନେ କାହିଁକି ଅଣଦେଖା କରୁଛନ୍ତି? ଆସିକି ଦେଖୁନାହାନ୍ତି କାହିଁକି କାମକୁ? ବସିକି ସେଠି ରହିଛନ୍ତି। ସରକାର କ'ଣ ୟାଙ୍କୁ ଦରମା ଦେଉନାହାନ୍ତି? ଦରମା ଦେଉଛନ୍ତି। ବସିକି ରହିକି ମିଛୁଟାର ଦରମା ଖାଉଛନ୍ତି। ଆସିକି ଦେଖୁନାହାନ୍ତି କାମ କ'ଣ ହେଲା, କ'ଣ କଲେ, କ'ଣ ନାହିଁ, କଣ୍ଟ୍ରାକ୍ଟର କ'ଣ ନାହିଁ, ଏଇଟା କାହିଁ ଦେଖୁନାହାନ୍ତି କାହିଁକି? ଦେନ୍ କେଡ଼େ ସୁନ୍ଦର ଭାବେ ପକେଇକି ଯାଇଛନ୍ତି। ୟା ଉପରେ ସେ ଟାଲି ଫାଲି ପକେଇଦେବେ। ଖାଲ ବି ହେଇଛି, ଖାଲ ବି ପୋତା ହେଇନି ତ। ଖାଲ ବି ପୋତା ହେଇନି। ମିଛୁଟାର ମୁଡ଼ି ଚୁଡ଼ା ଯୋଉଟା ଫୁଟିକି ବାହାରି ଯାଏ, ଛିଞ୍ଚିଲା ଭଳିଆ ଛିଞ୍ଚିକି ଯାଇଛନ୍ତି। ଏଠି ଗୋଟେ ଦେଖନ୍ତୁ ଖାଲ, ତାକୁ ବି ପୋତା ହେଇନି ତ। ମିଛୁଟାରେ ଏ କାମ କରିକି ନେଇକି ଯାଇଛନ୍ତି। ଚାଲି ଯାଉଛନ୍ତି, ଲୋକଙ୍କ ଆଗରେ ଭାରି ଭଲ ଭାଷଣ ଦେଉଛନ୍ତି। ଖାଲି କିଛି କହୁନି। ଏ କଥା ଯଦି ନ ବୁଝା ହେବ, ନିଶ୍ଚିତ ୟା ପରେ ପଦକ୍ଷେପ ନିଶ୍ଚିତ। କେହି ନିଅନ୍ତୁ ନ ନିଅନ୍ତୁ, ମୁଁ ଏକିଟିଆ ନେମି। ଏ ଶଳାଙ୍କୁ ଛାଡ଼ିମିନି ମୁଁ। ୟା ପୂର୍ବରୁ ଆହୁରି ବି ତାଙ୍କର ଦୁଇଟା କାମ ଅଛି, ମୁଁ ଯାଇ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ଏ ଚୁରଙ୍କର କାମ କ'ଣ? ଖାଲି ପଞ୍ଚାୟତରେ ବସିବେ, ମିଛୁଟାରେ ବସିକି ଚୁର ଚୁଟା ଭଳିଆ କଥାବାର୍ତ୍ତା, ଭାଷଣ ଭାରି ବଡ଼ ବଡ଼ ଦେବେ। ଦେଇକି ଲୁଟି ଖାଇଲା ବେଳକୁ ଖାଇକି ଯିବେ। ଭଦ୍ର ମୁଖା ପିନ୍ଧା ଗୋଟେ ଗୋଟେ ଇଏ ଅଭଦ୍ର। ସେମାନେ କାମ କରୁଛନ୍ତି।